ହ୍ୟାଲୋ ହେ ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ଆମେ କରିବା ଗୋଟେ ନୂଆ ରେସିପି। ଏଇ ରେସିପିଟା ସମସ୍ତଙ୍କୁ ଭଲ ଲାଗେ, ଆଉ କାହାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ଆଗରୁ କଥା ଅଛି ଯେ ଦୋଳ ପୂର୍ଣ୍ଣିମା ଗଲେ ଠାକୁର ଆଗେ ଆମ୍ବ ଖାଇସାରିଲା ପରେ ଯାଇକି ଆମେମାନେ ଖାଇଥାଉ, ସେଥିପାଇଁ ଦୋଳ ପୂର୍ଣ୍ଣିମା ଯାଇସାରିଲାଣି, ଏବେ ଆମେ ଆମ୍ବ ଖାଇପାରିବା ସମସ୍ତେ। ଦେଖନ୍ତୁ, ମୁଁ ଆମ୍ବ ଚଟଣି ପାଇଁ ଫାଷ୍ଟ ଦୁଇଟା ଆମ୍ବ ନେଲି, ଭଲରେ ତାକୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରିଦେଲି, ତାକୁ ଧୋଇଦେଲି, ତା ସହିତ ଗୋଟେ ଛୋଟ ପିଆଜ, ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ହାଫ୍ ଚାମଚ ନେଇଛି, ଯେହେତୁ ମୁଁ ଛୋଟ ଛୋଟ ଦୁଇଟା ଆମ୍ବ ନେଇଥିଲି, ଆଉ କିନ୍ତୁ ବହୁତ ଏଇଟା ଖଟା ଖଟା ପାଇଁ ମୁଁ ଏଠି ଚିନି ଆଡ଼୍ କରିଛି। ଦେଖନ୍ତୁ, ମୁଁ ଏଠି ଟିକିଏ ଜିରା ନେଇଛି, ଗୋଟା ଜିରା, ଆଉ ଖଟା ଯେହେତୁ ମୁଁ ଏଠି ଚିନି ଆଡ଼୍ କରିଛି, ଆପଣମାନେ ଚାହିଁଲେ ଚିନିକି ସ୍କିପ୍ କରିପାରିବେ। ମୁଁ ଏଠି ପାଣି ଟିକିଏ ଆଡ଼୍ କରିଛି, ଆଉ ଗ୍ରାଇଣ୍ଡିଙ୍ଗ କଲେ ଟିକିଏ ସୁବିଧା ହୋଇଥାଏ। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଖୋଳଟା ଲଗାଇଦେଲି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ବହୁତ କମ୍ ସମୟରେ ହୋଇଯାଏ ଆମ୍ବ ଚଟଣିଟା। ଗ୍ରାଇଣ୍ଡିଙ୍ଗ କରିଦିଏ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ମୋର ହୋଇଗଲା ଆମ୍ବ ଚଟଣିଟା, ମୁଁ ଗୋଟେ ଜାଗାକୁ ଏବେ କାଢ଼ି ଦେଉଛି। ହାଫ୍ ଚାମଚ ଆମ୍ବ ଚଟଣିରେ ଥାଳିଆ ଭାତ ଉଠିଯିବ, ନିହାତି ଟ୍ରାଏ କରିବେ। ଭାତ ନ ଖାଉଥିବା ଲୋକ ବି ଥାଳିଆ ଭାତ ଖାଇଦେବ, ଆଉ ଆପଣମାନେ ନିଶ୍ଚୟ ଏଇ ଆମ୍ବ ଚଟଣିଟା ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ ଜମା କରନ୍ତୁ, ପ୍ଲିଜ୍ କରିଦିଅନ୍ତୁ।